ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ ମାସ 2 ତାରିଖ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ଉଠିକି ବହୁତ କିଛି କାମ ସାରିଲିଣି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିବାର ମାନେ ମୁଁ ଗୋଟେ ଜାଗାକୁ ଯିବାର ଅଛି। ତ ସାଙ୍ଗମାନେ, ତ ଦେଖନ୍ତୁ, ମୋର ଏଇଠି ଭାତ ବସିଛି ଆଉ ଏଇଠି ଚାହା ବସିଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଅବିକା ହେଲା 6:30। ତ ଆପଣମାନେ ଭାବୁଥିବେ, ସକାଳୁ ସକାଳୁ କ'ଣ ପାଇଁ ମୁଁ ଭାତ ରାନ୍ଧିଲି? ସମସ୍ତଙ୍କ ଘରେ ଜଳଖିଆ ହୁଏ, ତ ମୁଁ ଆଜି ସକାଳୁ ସକାଳୁ ଭାତ ରାନ୍ଧିଛି। ତ ସାଙ୍ଗମାନେ, ମୋର ଗୋଟେ ଜାଗାକୁ ଯିବାର ଅଛି। ତ ଶାଶୁ ମା ଏକଲା ଅଛନ୍ତି, ତ ମୁଁ ରୋଷେଇ ନ କରିବି ଗଲେ ସିଏ କ'ଣ ଖାଇବେ? ତ ମୋତେ ହୁଏତ ଶୀଘ୍ର ଫେରିପାରେ କି ଡେରି ଫେରିପାରେ। ତ ଡେରି ହେଲେ ତାଙ୍କୁ ଭୋକ ଲାଗିବ। ତ ସେଥିପାଇଁ ମୁଁ ରୋଷେଇ ବସେଇଦେଲି। ତ ସକାଳୁ ଉଠିକି ମୁଁ ଝାଡ଼ୁ ଫାଡ଼ୁ କିଛି ଲଗେଇନି। ଦେଖନ୍ତୁ, ମୋର କେମିତି ହେଇକି ପଡ଼ିଛି ରୋଷେଇ ଘର। ଆଉ କିଛି ଝାଡ଼ୁ ଫାଡ଼ୁ ଲଗେଇ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଲାଇନ୍ ବନ୍ଦ ଅଛି, ହଜବେଣ୍ଡ ଶୋଇଛନ୍ତି। ତ ସାଙ୍ଗମାନେ, ପ୍ରଥମେ ଉଠିକି ଆଗେ ବାସନ ଧୋଇଦେଲି। ରାତିରେ କାଲି ବାସନ ମାଜି ନଥିଲି, ଏତେ ଶୀତ ଲାଗୁଛି, ଆଉ ବାସନ ମାଜି ନଥିଲି। ତ ବାସନ ଧୋଇଦେଲି। ତାପରେ ମୁଁ ଟିକେ ଗ୍ୟାସ୍ଟା ପୋଛିକି ଭାତ ବସେଇ ଦେଇଛି। ତ ଭାବୁଛି କ'ଣ କରିବି। ଚାହାଟା ହେଇଗଲା ପରେ ହଜବେଣ୍ଡକୁ ଦେଇଦେବି। ଶାଶୁମା ଶୋଇଛନ୍ତି। ତ ତାପରେ ଝାଡ଼ୁ ଫାଡ଼ୁ ଲଗେଇବି। ଆଉ ତ ସାଙ୍ଗମାନେ, ଝାଡ଼ୁ ଲଗେଇ ସାରିକି ଗାଧେଇବି। ଗାଧେଇକି ପୂଜା କରିକି ତାପରେ ମୋତେ ରେଡ଼ି ହେବାର ଅଛି। ତ ଗୋଟେ ଜାଗାକୁ ଯିବି ନା। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ କୁହୁଡ଼ି ପଡ଼ିଛି, ଏତେ କୁହୁଡ଼ି ପ୍ରଭୁ। କାକର ବି ପଡ଼ୁଛି। ସାଙ୍ଗମାନେ, କେମିତି ଯିବି, ଗାଧେଇବି କେମିତି, ମାନେ ମୁଁ ସେଇ କଥା ଭାବୁଛି। ତ ସାଙ୍ଗମାନେ, ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ କାମ ସାରିକି ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଦେଖା ହେବି। ଠିକ୍ ଅଛି, ଚାଲନ୍ତୁ। ଚାହାଟା ବି ମୋର ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋର ଚାହାଟା ଫୁଟୁଛି, କଡ଼ମଟ କରିକି ଫୁଟୁଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଗେ ଚାହାଟାକୁ ଦେଇଦେବା, ତାପରେ ଅନ୍ୟ କାମ ସବୁ କରିବା। ଝାଡ଼ୁ ଫାଡ଼ୁ ଲଗାଯିବ, ତାପରେ ଗାଧେଇ ପାଧେଇକି ଠାକୁର ପୂଜା କରିକି ରେଡ଼ି ହେଇକି ଦେଖା ହେବ ଆପଣଙ୍କ ସହିତ।